ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପାଇଁ ଯୋଜନା କରିଛନ୍ତି ବେଲଗୁଣ୍ଠା ଅଞ୍ଚଳର ଦାମୋଦର ସାହୁ, ଯିଏକି ସୁଦୂର ଆମେରିକାର କାଲିଫର୍ଣ୍ଣିଆରେ ରହି ନିଜ ଭିଟାମାଟିକୁ ଭୁଲି ନାହାନ୍ତି। ଆଉ ସେ ନିଜେ ଜଣେ ଗରିବ ପରିବାରରୁ ଯାଇ ବର୍ତ୍ତମାନ ଚାକିରି କ୍ଷେତ୍ରରେ ଆମେରିକାରେ ସଫଳତା ଅର୍ଜନ କରିଥିବା ବେଳେ ତାଙ୍କର ଲକ୍ଷ୍ୟ ଥିଲା ଯେ କିଭଳି ଆର୍ଥିକ ଅନଗ୍ରସରର ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ନୁହନ୍ତି। ତେଣୁ 2020 ମସିହାରେ ନିଜଙ୍କ ବାପ ନାଁରେ ମୂଲିଆ ସ୍ମାରକୀ ମେଧାବୃତ୍ତି ନାମକ ଏକ ମେଧାବୃତ୍ତି ଘୋଷଣା କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଆସିଥିଲେ, ଯାହାଫଳରେ କି ଅଞ୍ଚଳରେ ଥିବା ବହୁ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ଆମେ ସିଧାସଳଖ ପହଞ୍ଚିଛେ ନୋଡ଼ାଲ ଜିଟି ହାଇସ୍କୁଲ, ଯେଉଁଠିକି ଏଇ ଯେଉଁ ଦାମୋଦର ସାହୁ ଏଠି ପାଠ ପଢ଼ୁଥିଲେ। ଆଉ ଏଠିକାର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କର ସହଯୋଗରେ ଯେଉଁ ଛାତ୍ରଛାତ୍ରୀମାନେ ଅନଗ୍ରସର, ଆର୍ଥିକ ଅନଗ୍ରସର ରହିଛନ୍ତି, ତାଙ୍କୁ ପାଠ ପଢ଼ାଇବାର ନୂତନ ଆଶା ଆଉ ସୁଯୋଗ ଭରି ଦେଇଛନ୍ତି ଏହି ମୂଳିଆ ସ୍ମାରକୀ ଅନୁଷ୍ଠାନ। ବେଲଗୁଣ୍ଠାରୁ କ୍ୟାମେରା ପର୍ସନ ରିଙ୍କୁ ନାୟକଙ୍କ ସହ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।